ସକାଳେ ଖାଲି ପେଟରେ ଗୋଲମରିଚ ଖାଇବାର ଫାଇଦା ଜାଣିଲେ ପାଦ ତଳ ମାଟି ଖସି ପଡିବ। ଘରେ ତ ଆପଣ ଖାଇବାରେ ଗୋଲମରିଚ ନିଶ୍ଚୟ ବ୍ୟବହାର କରୁଥିବେ। ଆଜିକାଲି ଆମର ଲାଇଫଷ୍ଟାଇଲ ବଦଳିବା ସହିତ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିବାକୁ ଲାଗିଛି। ସେହି କାରଣରୁ ଅଳ୍ପ କିଛି ମୌସମ ବଦଳିବା ମାତ୍ରେ ଆମକୁ ଥଣ୍ଡା କାଶ ହୋଇଯାଉଛି। ଏହି ଥଣ୍ଡା କାଶ ଜ୍ୱରକୁ ଗୋଟିଏ ଚୁଟକିରେ ଠିକ୍ କରିବାର ଉପାୟ ଆଜି ଆମେ ଆପଣଙ୍କୁ କହିବୁ। ଆପଣଙ୍କୁ 4-5 ଗୋଲମରିଚ ଦସ୍ତାରେ କୁଟି ନେବାର ଅଛି। ତା ସହିତ ଗୋଟିଏ ଇଞ୍ଚ ଅଦାକୁ ବି କୁଟି ଦେବାର ଅଛି। ତା ସହ ଗୋଟିଏ ଲବଙ୍ଗ ବି କୁଟି ନେବାର ଅଛି। ତା ସହିତ ତୁଳସୀର ଗୋଟିଏ ପତ୍ର ତାକୁ ବି କୁଟି ନେବାର ଅଛି। ତା ସହିତ ଗୋଟିଏ ଚାମଚ ମହୁ ମିଶାଇବାର ଅଛି। ଯାହାକୁ ବି କାଶ ହେଉଛି, ଥଣ୍ଡା ହେଉଛି ଆଉ ଜ୍ୱର ହେଉଛି, ଯଦି ଏହା ଛଡା ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି, ତାଙ୍କୁ ଦିନରେ 2 ଖାଲି ପେଟରେ ନେବାର ଅଛି। ସକାଳେ ଖାଲି ପେଟରେ ଥରେ, ସନ୍ଧ୍ୟାରେ ଖାଲି ପେଟରେ ଥରେ, 2 ଆପଣ ସେବନ କରିବା ପରେ କାଶ, ଥଣ୍ଡା, ଜ୍ୱର କମିଯିବ। ଯଦି ଖାଦ୍ୟ ହଜମ ହେଉନି ତାହେଲେ ଖାଲି ପେଟରେ 4 ଗୋଲମରିଚର ପାଉଡର ଗୋଟିଏ ଗ୍ଲାସ ଉଷୁମ ପାଣିରେ ପକାଇ ସେଥିରେ ଗୋଟିଏ ଚାମଚ ମହୁ ମିଶାଇ ସେବନ କରନ୍ତୁ। ଦେଖିବେ ଜୀବନରେ କେବେ ବି ପେଟ ଖରାପ ହେବ ନାହିଁ। ଯଦି ପୁରୁଷଙ୍କୁ କାମ କରିବାକୁ ଇଚ୍ଛା ହେଉନି, ଥକା ଲାଗୁଛି, ତାହେଲେ 2-3 ଗୋଲମରିଚ ପାଉଡର, ତା ସହିତ ତ୍ରିଫଳ ଚୂର୍ଣ୍ଣ 3 ଅଶ୍ୱଗନ୍ଧା ପାଉଡର 3 ହାଲକା ଉଷୁମ ପାଣି ଗୋଟିଏ ଗ୍ଲାସରେ ମିଶାଇ ସକାଳେ ଖାଲି ପେଟରେ ସେବନ କରନ୍ତୁ। ଦେଖିବେ 2 ଭିତରେ ଥକାପଣ, କମଜୋରି ଦୂର ହୋଇଯିବ। ଯଦି ପାଟିରେ ପାଇରିଆ ଅଛି, ଦାନ୍ତରେ ଯନ୍ତ୍ରଣା ହେଉଛି, ତାହେଲେ 2-3 ଗୋଲମରିଚ ଗୁଣ୍ଡ କରି ଶିଳପତରେ ସେଥିରେ ଗୋଟିଏ ଲବଙ୍ଗ ଗୁଣ୍ଡ କରନ୍ତୁ। ତାପରେ ଓସ୍ତ ଗଛର କ୍ଷୀର ଟିକେ ଗୋଟିଏ ତୁଳାରେ ଆଣନ୍ତୁ। ସେଥିରେ ଏହି ଗୁଣ୍ଡ ଟିକେ ଲଗାଇ ଦାନ୍ତରେ ଲଗାନ୍ତୁ। ଦେଖିବେ ଦାନ୍ତ ଯନ୍ତ୍ରଣା ଏକାଥରକେ ଗାଏବ ହୋଇଯିବ।